ଏମିତି ଚିନ୍ତା କରି କୁକୁଡ଼ା ତାର ଏକ ସାଙ୍ଗ ପାଖକୁ ଗଲା ଆଉ ତାକୁ କହିଲା, ଆରେ ସାଙ୍ଗ, ମୋର ନା ବହୁତ ଭଲ ଫସଲ ହୋଇଛି। ଚାଲ ସମସ୍ତେ ମିଶି ସେ ଫସଲ କାଟିବା ଆଉ ସମାନ ଭାଗ କରି ଖାଇବା। ତତେ ଆମେ କେତେଥର କହିବୁ, ଆମକୁ ବିରତ କରେନା। ଆମ ପାଖରେ ବହୁତ ଖାଇବା ଅଛି, ତୁ ଯା ଏଇଠୁ। ସମସ୍ତଙ୍କ ପାଖରୁ ଏପରି କଥା ଶୁଣି ସେ ପରିଶ୍ରମୀ କୁକୁଡ଼ା ଆଶ୍ଚର୍ଯ୍ୟ ହୋଇଗଲା ଆଉ ମନ ଦୁଃଖରେ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଶୀତ ଦିନ ଆସିବା ପରେ ଚାରିଆଡ଼େ ବରଫ ପଡ଼ିଲା। କୁକୁଡ଼ାମାନଙ୍କୁ ଆଉ ଖାଇବାକୁ ମିଳିଲାନି। ବରଫ ବର୍ଷା ଯୋଗୁଁ କେହି ବି ଘରୁ ବାହାରି ପାରୁନଥିଲେ। 3 ଦିନ ଧରି ସବୁ କୁକୁଡ଼ା କିଛି ନ ଖାଇ ଘରେ ବସିଥିଲେ। ଆଉ ସେପଟେ ସେ ପରିଶ୍ରମୀ କୁକୁଡ଼ା ତା ପାଖରେ ଜମା କରିଥିବା ଖାଇବାକୁ ମନ ଖୁସିରେ ଖାଉଥିଲା। ଆମେ ଏଇ କୁକୁଡ଼ାର କଥା ନ ମାନି ବହୁତ ଭୁଲ କରିଦେଲେ। ସେ ଆମକୁ ପରିଶ୍ରମ କରିବା ପାଇଁ କେତେଥର କହିଥିଲା, ହେଲେ ଆମେ କେହି ବି ତା କଥା ଶୁଣିଲେନି। ହଁ, ତୁ ଠିକ୍ କଥା କହିଲୁ। ସେ ଆମକୁ ବହୁତ ଥର ଖାଇବା ସଞ୍ଚୟ କରି ରଖିବାକୁ କହିଥିଲା। ତା କଥା ଯଦି ଆମେ ମାନିଥାନ୍ତେ, ଆଜି ଆମକୁ ଏମିତି ଉପାସରେ ରହିବାକୁ ପଡ଼ିନଥାନ୍ତା। ସେମାନଙ୍କର ସବୁ କଥା ସେ ପରିଶ୍ରମୀ କୁକୁଡ଼ା ଶୁଣୁଥିଲା। ସେ ସେମାନଙ୍କୁ କହିଲା, ଆରେ ସାଙ୍ଗମାନେ, ତମେମାନେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଆସ ମୋ ସହ ମିଶି ଖାଇବା ସବୁ ଖାଅ। ଆମେ କେହି ବି ତୋ କଥା ନ ଶୁଣି ତୋର ବହୁତ ମଜା ଉଡ଼େଇଥିଲୁ। ତଥାପି ତୁ ଆମକୁ ଖାଇବାକୁ ଦେଉଛୁ। ଆମର ଭୁଲ ହୋଇଗଲା ସାଙ୍ଗ। ଆମ ସମସ୍ତଙ୍କୁ କ୍ଷମା କରିଦେ। ପରିଶ୍ରମର ମୂଲ୍ୟ ଆମେ ଭଲ ଭାବରେ ବୁଝିଗଲୁ। ଏବେଠାରୁ ଆମେ ତୋ ସହିତ ମିଶି ପରିଶ୍ରମ କରି ଖାଇବା ଯୋଗାଡ଼ କରିବୁ ଆଉ ସଞ୍ଚୟ ବି କରିବୁ। ଏମିତି ସବୁ କୁକୁଡ଼ା ନିଜ ଭୁଲ ବୁଝିପାରି ସେ କୁକୁଡ଼ାକୁ କ୍ଷମା ମାଗିଲେ ଆଉ ତା ସହ ମିଶି ପରିଶ୍ରମ କରି ଖାଇବା ଯୋଗାଡ଼ କଲେ।